ନାଇଁ ଏମଏଲଏଙ୍କ ପ୍ରାର୍ଥୀ ଆପଣ ତ କ'ଣ ଡିକ୍ଲାର କରୁଛନ୍ତି ସେଇଟା ଆମେ କହୁଛୁ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଆମେ ରିକ୍ୱେଷ୍ଟ ଗୋଟେ ଆପଣଙ୍କ ଗୋଟେ ରିକ୍ୱେଷ୍ଟ ନାହିଁ, ଯଦି ଆପଣଙ୍କର ଆମ ଉପରେ ଭଲ ପାଇବା ଅଛି ତାହେଲେ ଆପଣ ଆଜି ଛାଡ଼ିକି କାଲି ଆସନ୍ତୁ, ଆମେ ଆପଣଙ୍କୁ ସସନ ମାନେ ନେବୁ, କିଛି ଅସୁବିଧା ନାହିଁ। ନାଇଁ ଆପଣଙ୍କୁ ଆମେ ବନ୍ଦ କରୁ, ଆଉ ମିଟିଂ ଯିବେନି, ଅନୁରୋଧ କରୁଛୁ ଆପଣ ମିଟିଂ ଯିବେନି କି, ମିଟିଂ ଯିବେନି ଆମେ ଛାଡ଼ୁ, ମିଟିଂ ଯିବେନି ନାଇଁ, ଇଲେକ୍ସନ ଆମେ କିଛି ଅସୁବିଧା କରୁନୁ। ନାଇଁ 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 ଠିଆ ହବା ତ ସେଇଟା ଗୋଟେ, ଆପଣ ଏଇ ମିଟିଂ ଯିବେନି ମନା କରିବା, ଆମେ କିଛି ଅସୁବିଧା ନାହିଁ, ମିଟିଂ ଆପଣ କେଉଁଠି ମିଟିଂ ହବ କ'ଣ ହବ ମୋର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ଆସିକି ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ଆସିଛନ୍ତି, ସେଇଟା ହେଉଛି କଥା, ଜିଲ୍ଲା ପରିଷଦ ପ୍ରାର୍ଥୀ ଆସୁଛନ୍ତି, ଆଜି 200 ଲୋକ ବ୍ୟାଟିଂ କରିକି ସିଏ ତାଙ୍କର କ'ଣ ପରିଚୟ, ଶୁଣୁନାହାନ୍ତି ଆପଣ, ଆପଣ ଗୋଟେ ଏମଏଲଏ ଆପଣ ଆମ ପଞ୍ଚାୟତରେ ଏମଏଲ ଦଳୀୟ ଭିତରେ କନ୍ଦଳ ସୃଷ୍ଟି କରୁଛନ୍ତି, ଆମେ ବି ବିଜେଡ଼ିକି ସମର୍ଥନ କରୁଛୁ, ନବୀନ ପଟ୍ଟନାୟକକୁ ବି ସମର୍ଥନ କରୁଛୁ, କିନ୍ତୁ ଏମଏଲ ଆସିକି ଆମ ପଞ୍ଚାୟତ ଭିତରେ ଦଳୀୟ ଲୋକଙ୍କ ଭିତରେ କନ୍ଦଳ ସୃଷ୍ଟି କରିବାରେ ବ୍ୟସ୍ତ, ଆଉ ଇଲେକ୍ସନ୍ ଟାଇମ୍ରେ ଆସିକି ମିଟିଂ ମାଟିଂ କରୁଛନ୍ତି, କୋଭିଡ଼ର ନିୟମ ନ ମାନିକି ଆଗରୁ 3 ବର୍ଷ ହେଲା ଦେଖା ଦେଉନଥିଲେ, କିନ୍ତୁ ଏବେ ଆସିକି ମିଟିଂ କରୁଛନ୍ତି ନ ମାନିକି, କୋଭିଡ଼ କି ନ ମାନିକି। ମୁଁ ଯେତେବେଳେ ସରପଞ୍ଚ ଥିଲି ମୋତେ ସହଯୋଗ ନକରି ଏବେ ଆସିକି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କାମ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ସେତେବେଳେ କିନ୍ତୁ ଯେଉଁ କାମରେ ବି କେଉଁ କାମରେ ବି ସମର୍ଥନ କରୁନଥିଲେ।